କ୍ଷମତାରୁ ଯିବା ପରେ ବିଜେଡି ବନାମ ବିଜେଡି ଥମୁନି ବାରବାଟି କଟକ ବିଜୁ ଜନତା ଦଳକେ ଦେବୀଙ୍କ ସପକ୍ଷରେ ବାହାରିଲେ ଯୁବ ଓ ଛାତ୍ର ବିଜେଡି କାଉଣ୍ଟର କଲେ କର୍ପୋରେଟର ବାରବାଟି କଟକ ନିର୍ବାଚନ ମଣ୍ଡଳୀରେ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତା ବିଜେଡିର କର୍ପୋରେଟର ମୁହାଁମୁହିଁ ଦଳ ପରାଜୟ ପାଇଁ ବିଜେଡିର ବିଭିନ୍ନ ଗୋଷ୍ଠୀ ପରସ୍ପରକୁ କୋଲାଖୋଲି ଦାୟୀ କରିଛନ୍ତି ଯୁବ ଓ ଛାତ୍ର ବିଜେଡି ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କର୍ପୋରେଟର ଓ ନେତାଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି କିଛି ଦିନ ତଳେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଘରେ ବସିଥିବା ବୈଠକରେ ନିର୍ବାଚନ ପରାଜୟ ନେଇ ଆଲୋଚନା ହୋଇଥିଲା ତେବେ ଦେବୀରଞ୍ଜନ ତ୍ରିପାଠୀ ଛାତ୍ର ଜନତା ଦଳର ସଭାପତି ହୋଇଥିବାରୁ ସମସ୍ତଙ୍କୁ ଡାକି ଆଲୋଚନା କରିଥିଲେ ଏହାକୁ କେତେଜଣ କର୍ପୋରେଟର ବିରୋଧ କରିବା ସହ ଏଭଳି ବୈଠକ କରାଯିବା ଦଳୀୟ ସମ୍ବିଧାନ ପରିପନ୍ଥୀ ବୋଲି କହିଥିଲେ ଯାହାକୁ ନେଇ ବିଜେଡିରେ ସୃଷ୍ଟି ହୋଇଛି ଫାଟ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ କେହି ନା କେହି ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି କଟକ ସହରରେ ଯୁବ ଯୁବକ ଛାତ୍ର ଏ ସଂଗଠନ ବଜାୟ ରହୁ କାହିଁକି ତାଙ୍କ ତଣ୍ଟରେ କଣ୍ଟା ହେଉଛି ସେ ଏବେ ନିଶ୍ଚୟ ପର୍ଦ୍ଦା ପଛରେ କିଏ ଅଛି ତାର ଆମେ ନିଜେ ପର୍ଦ୍ଦାବାସ କରିବୁ ଢୋଲ ଭିତରେ ମୂଷା ବିଭୀଷଣ କିଏ କାର୍ଯ୍ୟ କରୁଛି କି ଯୁବ ଛାତ୍ର ରହିଲେ କଟକ ବାରବାଟରେ କଟକ ସଫା ହୋଇପାରୁନି ଏବଂ ସେ ଆମେ ପଳେଇଲେ ତାଙ୍କର ଏଠି ଉଦ୍ଦେଶ୍ୟ ସ୍ଥାଣିତ ହେବ ସେ କଥା ମଧ୍ୟ ଆମେ ପର୍ଦ୍ଦାବାସ କରିବୁ କର୍ପୋରେଟର ମାନେ ଯେତିକି ଭୋଟ ପାଇଥିଲେ ଭୋଟ ହାର କମିଲା କ'ଣ ପାଇଁ ଦୁଇ ବର୍ଷରେ ଯଦି ଆପଣମାନେ କାମ କରିଛନ୍ତି ଭୋଟ ହାର କମିଲା କ'ଣ ପାଇଁ ଏ ପ୍ରଶ୍ନଟା ଆଜି ଯୁବ ଛାତ୍ର ପଚାରୁ ଯେଉଁ କର୍ପୋରେଟର ମାନେ ବସିଥିଲେ ଏ ଫଟୋରେ ସେମାନେ ବି ମଧ୍ୟ ଅଛନ୍ତି କିଛି କର୍ପୋରେଟର ଯୁବ ଛାତ୍ରକୁ ଟଲରେଟ୍ ଏଇଥିପାଇଁ କରିପାରୁନାହାନ୍ତି ଅନ୍ୟପଟେ ବାରବାଟି କଟକ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପରାଜୟ ନେଇ ଆଲୋଚନା ହେଉଥିବା ବେଳେ କାହିଁକି ଏହା କଟକରେ ନ ହୋଇ ଦେବୀରଞ୍ଜନ ତ୍ରିପାଠୀଙ୍କ ଘରେ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡିର କର୍ପୋରେଟର ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତାଙ୍କ କଥାରେ କୌଣସି ସତ୍ୟତା ନଥିବା କହିଛନ୍ତି ବିଜେଡିର ପରାଜୟ ନେଇ ଉପଯୁକ୍ତ ଫୋରମରେ ଆଲୋଚନା କରିବା ବଦଳରେ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ଏଭଳି ବୈଠକ ଡାକି ଚର୍ଚ୍ଚା କରିବା ଦଳୀୟ ଶୃଙ୍ଖଳାକୁ ଭାଙ୍ଗିଛନ୍ତି ଏନେଇ ବିଜେଡିର କର୍ପୋରେଟରମାନଙ୍କ ଦଳୀୟ ନେତୃତ୍ୱଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ଯିଏ ହାରିଛି କ୍ୟାଣ୍ଡିଡେଟ୍ ଏବଂ ଦଳର ଯିଏ ନଗର ସଭାପତି ଅଛନ୍ତି ଜିଲ୍ଲା ସଭାପତି ଅଛନ୍ତି ଏବଂ ଆମର ସୁପ୍ରିମ ଯିଏ ରାଜ୍ୟ ସଭାପତି ଅଛନ୍ତି ତାଙ୍କର ଫ୍ୟାକ୍ଟ ଆଣ୍ଡ ଫାଇଣ୍ଡିଂ କମିଟି ବର୍ତ୍ତମାନ ରିଫର୍ମ ହୋଇନାହିଁ ଯେତେବେଳେ ଫ୍ୟାକ୍ଟ ଆଣ୍ଡ ଫାଇଣ୍ଡିଂ କମିଟି ଆମକୁ ବସେଇବ ସେତେବେଳେ ସମୀକ୍ଷା ହେଲେ ଜଣାପଡ଼ିବ କାହାର ଭୁଲ ଅଛି କି କାହାର ଠିକ୍ ଅଛି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ବିଜେଡି ଶୋଚନୀୟ ପରାଜୟ ବରଣ କରିଛି ପ୍ରକାଶ ବେହେରା ତୃତୀୟ ସ୍ଥାନରେ ରହିଥିଲେ ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ